ଆମେ ରାତି ଘଣ୍ଟେ ବେଲେ ମୋତେ ଡାକିବାକୁ ଗଲେ ସେ ଗଲେ ଆଉ ଜଣେ ଗଲେ ଯାଇକରି କହିଲେ ତ ଏମିତି ଏମିତି ଘଟଣା ହେଇଛି ତୁମେ ଆସ। ଆମେ ଆସିକି ଦେଖିଲୁ ଏଇଠି ଏକା ପରି ଅଛି। ସେଇଠି ଏଇଠି ପରିବାର ଅଛି ଏଇଠି ବେକରେ ସେ ଲାଗିଛି ଏଇଠି ଘର ଏକା ଘରେ ବାରିନ୍ଦାରେ ଭଲ କଥା ବାରିନ୍ଦାରେ ପଡିଛି। କିଏ ପଡି ରହିଥିଲା କେମିତି ଅବସ୍ଥାରେ ସେ ତାକୁ ଗୋରାଇ ଦେଇକିରି ସେ ପଟି ଦେଇକିରି ଗୋରାଇ ଥିଲା। ଆମେ ଦେଖିଲୁ ଏଠି ବେକରେ ଏକା କାଟିଛି। କିଏ ଗୋଡେଇକି ରଖିଥିଲା? ସେ କିଏ ରଖିଥିଲା ଘର ଲୋକ ଏକା ଏଇ ଘରେ ଏକା ସେ ସୁବଲ ମଣ୍ଡଳକୁ ରଖିଥିଲା ମହନ୍ତକୁ। ନାଇଁ ବଞ୍ଚି ନାହିଁ। ଆମେ ଯେତେବେଳେ ଆସିଲୁ ସେତେବେଳେ ବଞ୍ଚି ନାହିଁ। ତାପରେ ଆମେ ଆମ୍ବୁଲାନ୍ସରେ ପଠାଇଦେଲୁ। ଏଇଟା ମର୍ଡର ହେଇଛି। ଏଇଟା ଆଉ କିଛି ନାହିଁ। ଏବେ ନ୍ୟାୟ ବିଚାର ଚାହୁଁଛୁ। ଅଭିଯୋଗ ହେଉଛି କାଲି ଆମେ ଆମ ଗାଁରେ ଗୋଟେ ଜଲସା ପ୍ରୋଗ୍ରାମ ଥିଲା। ହେଲେ ସେଠି ଥିବାରୁ ଆମେ ଦୁଇ ଭାଇ ଥିଲି ସେଠି। ଆମର ପିଚୁର ପିଲା ମୁଁ ଥିଲି ଆହୁରି ମୋ ନାଁ ଅଛି ବିବେକାନନ୍ଦ ମହନ୍ତ। ପିଚୁର ପିଲା ମୋତେ କହିଲା ଚାଲ ଟିକେ ସବଲ ଘରେ ଯିବାର ଅଛି ଯେ ମରିଗଲା। ବୋଲେ କ'ଣ ହେଇଛି ନା ତାର ଦେହ ଖରାପ ଅଛି ହେଲେ ତୁ ଯାଇଥା ମୁଁ ଆସିଛି ଗାଡ଼ି ଧରିକରି। ଆଇଲା ପରେ ଦେଖିଲି ତାର ଘଟଣା ଏମିତି ସେ ମରବାକୁ ପଡ଼େ ଅଛି ଟିକେ ଟିକେ ଜୀବନ ଥିଲା ତାର ହେଲା। ଆସିକିନା ମୋ ଦେହରେ ଏମିତି ଅଛି। ତ କୋଉଠି ଥିଲା? ସେ ଘର ଭିତରେ ଥିଲା। ତ ଯିଏ ଆପଣଙ୍କୁ ଡାକିଲା ତାଙ୍କ ଘରକୁ ଯିବା ସେ ତାଙ୍କର କ'ଣ? ସେଟା ମୋର ଭାଇ ଲାଗବ ପିଚୁର ପିଲା। ସେ କେମିତି ଜାଣିଥିଲେ? ତାକୁ ଫୋନ କରିଥିଲେ ତାର ବଡ଼ ଭାଇ। ସେ ଫଟାଫଟା ତାର ଦେହ ଭଲ ନାହିଁ ତାକୁ ମେଡ଼ିକାଲ ନେବାର ଅଛି। କୋଉ ସମୟରେ? ସେଟା ଗୋଟେ 12ଟା ଖଣ୍ଡେ ହେବ। ତାପରେ କ'ଣ? ତାପରେ ଆମେ ସେ ଆମ୍ବୁଲାନ୍ସକୁ ଡାକିଲା ପରେ ଅପରକୁ ପଠାଇଲି ତାକୁ। ତ ଯୋଉ ଯାହାକୁ ଦେଖିଲେ ଆପଣ ଘରେ ସେ କୋଉ ଅବସ୍ଥାରେ ଥିଲା କ'ଣ ହେଇଥିଲା? ସେଟା ପୁରା ଅବସ୍ଥା ତାର ଖରାପ ଥିଲା। ସେ ଫ୍ରଣ୍ଟରେ ନାଇକି ଏଠି ବ୍ଲଡ୍ ବାହାରୁଥିଲା। ତ ଆପଣ ଯୋଉ ଏଟା ମର୍ଡର ବୋଲି ଯୋଉ ଆପଣ ଅଭିଯୋଗ କରୁଛନ୍ତି ସେଟା ଆମର ହେଉଛି ଯେ ନାଇଁ ଏଟା ମର୍ଡର ଏକା ହେଇଛି ସେମିତି ଲାଗୁଛି ଆମର। ପୂର୍ବରୁ କିଛି ସନ୍ଦେହ ତ ସେମିତି କିଛି ନାହିଁ ହେଲେ ବି ସନ୍ଦେହ ହେଉଛି ଏବେ ଏଟା ମର୍ଡର ଏକା ହେଇଛି ବୋଲିକରି। ତାଙ୍କର କାହା ସାଥିରେ କିଛି ଗଣ୍ଡଗୋଳ କିଛି ଥିଲା? ନାଇଁ ସେମିତି ତ ଆମେ ଏତିକି କହିପାରିବି ନାହିଁ। ଆମେ ଅଲଗା ଜାଗା ଥାଉଛୁ ଏମାନେ ଅଲଗା ଜାଗା ଥାଉଛି। ତ ସେ ରାତିରେ କେତେବେଳେ ସେ ଘରେ ଥିଲେ ଆଉ କ'ଣ ଘରେ କ'ଣ? ଆମେ ତ ସେଠି ଥିଲା ସେଠି ଆମେ ସେଟା କହିପାରିବି ନାହିଁ। ସୂଚନାଟା ଆମେ କହିପାରିବି ନାହିଁ। ଆମକୁ ସେ ଫୋନ କଲା ପରେ ଆମେ ଜାଣିଛୁ ସେଟା ଏମିତି ଏମିତି ଘଟଣା ଘରେ କିଏ କିଏ ଥିଲେ? ସେଟା ଥିଲା ସମସ୍ତେ ଥିଲେ ଆମର। ଯୋଉ ଯିଏ ବର୍ତ୍ତମାନ ଯାହାର ମୃତ୍ୟୁ ହେଉଛି ତ ସେ ଆପଣଙ୍କର କ'ଣ? ଆମର କାକାର ପିଲା ଭାଇ ଲାଗବ ସେଟା। ସେମାନେ ପରିବାର ସବୁ ଗୋଟେ ପାଖରେ ରୁହନ୍ତି? ହଁ ଗୋଟେ ପାଖରେ ରୁହନ୍ତି ସେ ପରିବାର ସବୁ। ତ ବର୍ତ୍ତମାନ କ'ଣ ସନ୍ଦେହ କରୁଛନ୍ତି? ସନ୍ଦେହ ସେଟା ମର୍ଡର ଏକା ହେଇଛି ଆଉ। କୋଉ ସ୍ଥାନରେ କ୍ଷତ ହେଇଛି? କୋଉ ସ୍ଥାନରେ ମାଡ଼ ବାଜିଛି? ସେ ବେକରେ। କୋଉ ପ୍ରକାର ମାଡ଼ ବାଜିଛି ବୋଲି ସେଟା ଚାକୁରେ ସେମିତି କିଛି ହେଇଥିବ ଆଉ। କ'ଣ ଥାନାରେ କ'ଣ ଅଭିଯୋଗ ଦେଇଛ? ସେଟା ଥାନାରେ ଦେଲେ ଏମିତି କାହିଁ ଟିକେ ମର୍ଡର ଫର୍ଡର ହେଇଥିବ ସେଟା ଟିକେ ତଦନ୍ତ କର ଆଉ। ଆସିଛି ପୋଲିସ ବାଲା ବି ଆସିଛି। ସେମାନେ ଦେଖୁଛି କ'ଣ କରିବା। କ'ଣ ଚାହୁଁଛ କ'ଣ ବର୍ତ୍ତମାନ? ନାଇଁ ଏଇଟା ଚାହୁଁଛି ଯେ ସେଟା ଆମର ନ୍ୟାୟ ମିଳିବ ହେଲା।